ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକରି ତାଙ୍କ ଝିଅଙ୍କ ସହିତ ଏବଂ ଆଠ ଜଣ ଖଣ୍ଡେ ଗୁଣ୍ଡା ନେଇକି ଆସିକରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ, ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକି ସେ ଆଜି ମଣିଷ ହୋଇଛି, ତାକୁ ଗୋଟେ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲ ହାରାସମେଣ୍ଟ କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ ୟୁ ଅଲ୍ ନୋ, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣ ତା'ର ବି କିଛି ଅର୍ଥ ନାହିଁ, ଗୋଟେ ତା'ର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ, କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା ତା'ର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ, କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ, ଏବଂ ମୋ ଫ୍ୟାମିଲିକୁ ସ୍ମାଶ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବଲ ନଗର ଥାନାରେ FIR କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ। ଲଳିତ ଶତପଥୀ ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ, ସିଏ ହିଁ ନେଇକି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ ଆଠ ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ।